ନମସ୍କାର। ଆମେ ସମସ୍ତେ ଚାହୁଁ ଯେ ଆମ ପିଲାମାନେ ବହୁତ ବୁଦ୍ଧିମାନ ହୁଅନ୍ତୁ, ନୁହେଁ କି? କିନ୍ତୁ ଆମେ କେବେ ଭାବିଛେ ଯେ ଏହାର ଚାବିକାଠି ଆଉ କେଉଁଠି ନୁହେଁ, ବରଂ ଆମ ନିଜ ରୋଷେଇ ଘରେ ହିଁ ଲୁଚି ରହିଛି? ହଁ, ଆଜି ଆମେ ସେହି ବିଷୟରେ କଥା ହେବା। ଜାଣିବା କେମିତି ଆମ ନିଜ ଓଡ଼ିଆ ଖାଦ୍ୟ ଗୋଟେ ଶିଶୁର ମସ୍ତିଷ୍କକୁ ଶକ୍ତିଶାଳୀ କରିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ସଂଖ୍ୟାଟି ଦେଖୁଛନ୍ତି, 5, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଜାଣନ୍ତି? କାରଣ ଗୋଟେ ପିଲାର ଜୀବନର ପ୍ରଥମ 5 ବର୍ଷ, ସେଇଟା ହିଁ ତା ମସ୍ତିଷ୍କ ବିକାଶ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଭାବିପାରିବା, ଏହି ସମୟରେ ହିଁ ତାର ବୁଦ୍ଧିର ମୂଳଦୁଆ ପଡ଼େ। ଆଉ ଏଇ ମୂଳଦୁଆ ଉପରେ ହିଁ ତ ତାର ସାରା ଜୀବନର ଶିକ୍ଷା, ଜ୍ଞାନର ଘର ତିଆରି ହୁଏ। ତେବେ ପ୍ରଶ୍ନ ଉଠୁଛି, ଏହି ଯେଉଁ ଆଶ୍ଚର୍ଯ୍ୟଜନକ ବିକାଶ, ଏଥିରେ ଆମେ ସାହାଯ୍ୟ କରିବା କେମିତି? ମନକୁ ଆସିପାରେ ଯେ ଏଥିପାଇଁ ବୋଧେ ବହୁତ କିଛି ବଡ଼ ବଡ଼ ଜିନିଷ ଦରକାର। କିନ୍ତୁ ମଜାର କଥା ହେଉଛି, ଏହାର ସମାଧାନ ଆମେ ଭାବିବାଠାରୁ ବହୁତ ସହଜ ଆଉ ଆମ ପାଖରେ, ଆମ ଚାରିପାଖରେ ହିଁ ଅଛି। ଚାଲନ୍ତୁ ଗୋଟେ କଳ୍ପନା କରିବା। ଭାବନ୍ତୁ, ଗୋଟେ ଛୋଟ ପିଲାର ମସ୍ତିଷ୍କ ଗୋଟେ ବଡ଼ ସହରର ରାସ୍ତା ଭଳି। ଜୀବନର ପ୍ରଥମ କିଛି ବର୍ଷରେ ଏଇ ମସ୍ତିଷ୍କ ଭିତରେ ଲକ୍ଷ ଲକ୍ଷ ନୂଆ ନୂଆ ରାସ୍ତା, ମାନେ ସଂଯୋଗ, ଏକଦମ ଆଶ୍ଚର୍ଯ୍ୟଜନକ ଗତିରେ ତିଆରି ହୋଇ ଚାଲେ। ଆଉ ଏଇ ଯେଉଁ ନିର୍ମାଣ କାମ ଚାଲିଛି, ଏଥିପାଇଁ କ'ଣ ଦରକାର? ସବୁଠୁ ଭଲ ଇନ୍ଧନ, ଆଉ ସେଇଟା ହେଉଛି ପୋଷଣ। ଆହୁରି ସରଳ ଭାବରେ ଯଦି କହିବା, ମସ୍ତିଷ୍କର ବିକାଶ ମାନେ ହେଲା ଛୋଟ ଛୋଟ ମସ୍ତିଷ୍କ କୋଶିକା ଭିତରେ ସଂଯୋଗ ତିଆରି କରିବା ଆଉ ଗୋଟେ ମଜବୁତ ଘର ତିଆରି କରିବା। ଆଉ ଏଇ ଘର ତିଆରି ପାଇଁ ଯେଉଁ ଇଟା, ବାଲି, ସିମେଣ୍ଟ ଦରକାର, ସେଇଟା ଆଉ କିଛି ନୁହେଁ, ସେଇଟା ହେଉଛି ଠିକ୍ ପୋଷଣ। ହଁ, ତେବେ ଏଇ ଯେଉଁ ଇଟା ଆଉ ସିମେଣ୍ଟ କଥା ଆମେ କହୁଛୁ, ସେଗୁଡ଼ା ପ୍ରକୃତରେ କ'ଣ? ଚାଲନ୍ତୁ ଦେଖିବା ସେଇ ମୁଖ୍ୟ ପୋଷକ ତତ୍ତ୍ୱଗୁଡ଼ିକୁ କ'ଣ, ଯାହାକୁ ଆମେ ମସ୍ତିଷ୍କର ସୁପର ଫୁଏଲ୍ ବୋଲି କହିପାରିବା। ଦେଖନ୍ତୁ, ଏଇ ତାଲିକାରେ କିଛି ବହୁତ ଜରୁରୀ ଜିନିଷ ଅଛି, ଯେମିତିକି ଓମେଗା 3 ଫ୍ୟାଟି ଏସିଡ୍, କୋଲିନ୍, ଆଇରନ୍, ପ୍ରୋଟିନ୍। ଏଗୁଡ଼ିକ ହେଉଛି ସେହି ପ୍ରକୃତ ବିଲ୍ଡିଂ ବ୍ଲକ୍। ଏଗୁଡ଼ାକ ନହେଲେ ମସ୍ତିଷ୍କର ମଜବୁତ ଘର ତିଆରି ହେବା ସମ୍ଭବ ନୁହେଁ। କିନ୍ତୁ କଥା ହେଲା, ଏସବୁ ଆମକୁ ମିଳିବ କେଉଁଠୁ? ଆଉ ଏବେ ଆସିଲା ସବୁଠୁ ମଜେଦାର କଥା। ଏଇ ଯେତେ ସବୁ ଜରୁରୀ ପୋଷକ ତତ୍ତ୍ୱ କଥା ଆମେ କହିଲେ, ସେସବୁ ଆମ ଓଡ଼ିଶାର ବହୁତ ସାଧାରଣ ଆଉ ଆମ ପାଖରେ ମିଳୁଥିବା ଖାଦ୍ୟରେ ଭର୍ତ୍ତି ହେଇ ରହିଛି। ଆସନ୍ତୁ ଗୋଟେ ଗୋଟେ କରି ଦେଖିବା। ଆମ ନଈ ପୋଖରୀର ଇଲିଶି ଆଉ ରୋହି ମାଛ କଥା ତ ସମସ୍ତେ ଜାଣନ୍ତି। ଏଇ ମାଛଗୁଡ଼ିକରେ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଆଉ ଏଇଟା ସିଧାସଳଖ ମସ୍ତିଷ୍କର କୋଶିକା ତିଆରି କରିବାରେ କାମ କରେ। ଏହା ଫଳରେ ପିଲାମାନଙ୍କର ଶିଖିବା ଆଉ ମନେ ରଖିବା ଶକ୍ତି ବଢ଼ିଯାଏ। ଆଉ ଆମର ଶାଗ! ଓଡ଼ିଆ ଘରେ ଶାଗ ବିନା ତ ଖାଇବା ଅଧା। କୋଶଳା ହେଉ, ଲେଉଟିଆ ହେଉ କି ପାଳଙ୍ଗ, ଏସବୁରେ ଆଣ୍ଟିଅକ୍ସିଡେଣ୍ଟ, ଫୋଲେଟ୍ ଆଉ ଆଇରନ୍ ଭର୍ତ୍ତି ହୋଇ ରହିଛି। ଏଗୁଡ଼ିକ ମସ୍ତିଷ୍କକୁ ବିଭିନ୍ନ କ୍ଷତିରୁ ବଞ୍ଚାଏ ଆଉ ବୁଝିବା ଶକ୍ତିକୁ ବି ବଢ଼ାଏ। ସେହିପରି ପ୍ରତିଦିନ ଖିଆଯାଉଥିବା ସାଧାରଣ ଅଣ୍ଡା, ଏଇଟା ଗୋଟେ ଛୋଟ ଜିନିଷ ହେଲେ ବି ପୋଷଣରେ ଭରପୁର। ବିଶେଷ କରି ଏଥିରେ ଥିବା କୋଲିନ୍ ବୋଲି ଗୋଟେ ତତ୍ତ୍ୱ, ସ୍ମରଣ ଶକ୍ତି ବଢ଼େଇବାରେ ଏହାର ଭୂମିକା ବହୁତ ବେଶୀ। ଆଉ ଡାଲମା! ଡାଲମା ବିନା ଓଡ଼ିଆ ଭୋଜି ଅସମ୍ପୂର୍ଣ୍ଣ। ଡାଲମାର ମୁଖ୍ୟ ଜିନିଷ ହେଲା ଡାଲି, ଆଉ ଏଇ ଡାଲି ଶରୀରକୁ ଧୀରେ ଧୀରେ ଶକ୍ତି ଦେଇଥାଏ। ଫଳରେ ପିଲାମାନଙ୍କର ଧ୍ୟାନ ଦେବା ଆଉ ଚିନ୍ତା କରିବାର କ୍ଷମତା ବଢ଼େ। ସେମିତି ଆମ ଘର ତିଆରି ଛେନା ଆଉ ଦହି, ଏଗୁଡ଼ିକରେ ପ୍ରୋଟିନ୍ ଆଉ ବି ଭିଟାମିନ୍ ପ୍ରଚୁର ମିଳେ। ଆଉ ଏଇ ଦୁଇଟା ଜିନିଷ ମସ୍ତିଷ୍କର ଟିସ୍ୟୁ ଆଉ ସ୍ନାୟୁତନ୍ତ୍ରର ବିକାଶ ପାଇଁ ଏକଦମ ଜରୁରୀ। ଆମ ଖାଦ୍ୟର ମୁଖ୍ୟ ଅଂଶ ହେଉଛି ଭାତ, ଖାସ୍ କରି ଉଷୁନା ଚାଉଳ ଭଳି ଜିନିଷ ଆଉ ଆମ ପାଖରେ ମିଳୁଥିବା ବାଦାମ। ଏଇଗୁଡ଼ିକ ମସ୍ତିଷ୍କକୁ ଧ୍ୟାନ ଦେବା ପାଇଁ ଗ୍ଲୁକୋଜ୍ ଦିଏ ଆଉ ତାକୁ ସୁରକ୍ଷିତ ରଖିବା ପାଇଁ ଭଲ ଚର୍ବି ବି ଯୋଗାଏ। କିନ୍ତୁ ଗୋଟେ କଥା ଅଛି। ଗାଡ଼ିରେ ଖାଲି ଭଲ ତେଲ ପକେଇଦେଲେ ତ ହବନି, ତାର ଠିକ୍ ଭାବରେ ଯତ୍ନ ନେବା ବି ଦରକାର, ନୁହେଁ କି? ଠିକ୍ ସେମିତି ମସ୍ତିଷ୍କ ପାଇଁ କେବଳ ଭଲ ଖାଦ୍ୟ ହିଁ ସବୁକିଛି ନୁହେଁ। ଏହା ସହିତ ଆଉ କିଛି ସରଳ ଅଭ୍ୟାସ ମଧ୍ୟ ବହୁତ ଜରୁରୀ। ଏମିତି ଭାବନ୍ତୁ, କିଛି ଖାଦ୍ୟ ମସ୍ତିଷ୍କ ପାଇଁ ଇନ୍ଧନ ବା ଫ୍ୟୁଏଲ୍ ଭଳି କାମ କରେ, ଯେମିତିକି ତାଜା ଫଳ, ପନିପରିବା, ଡାଲି, ଚାଉଳ। ଆଉ କିଛି ଖାଦ୍ୟ ମସ୍ତିଷ୍କର ଶକ୍ତିକୁ ଡ୍ରେନ୍ କରିଦିଏ ବା ନଷ୍ଟ କରିଦିଏ, ଯେମିତିକି ବହୁତ ବେଶୀ ଚିନି ଥିବା ଜିନିଷ କିମ୍ବା ବଜାରର ପ୍ୟାକେଟ୍ ଖାଦ୍ୟ। ତେଣୁ ଆମେ କ'ଣ ବାଛୁଛେ, ତା ଉପରେ ବହୁତ କିଛି ନିର୍ଭର କରେ। ହଁ, ତେବେ ଖାଦ୍ୟ ସହିତ ଆହୁରି ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଲା ଭଲ ନିଦ, ଯାହା ମସ୍ତିଷ୍କକୁ ପୁରା ରିଚାର୍ଜ କରିଦିଏ। ଦ୍ୱିତୀୟରେ ଖେଳାଖେଳି ବା ଦୌଡ଼ାଦୌଡ଼ି, ଏଇଟା ମସ୍ତିଷ୍କରେ ନୂଆ ନୂଆ ସଂଯୋଗ ତିଆରି କରେ। ଆଉ ତୃତୀୟରେ ପ୍ରଚୁର ପାଣି ପିଇବା, କାରଣ ପାଣି ହିଁ ମସ୍ତିଷ୍କକୁ ସବୁବେଳେ ସତେଜ ଆଉ ସକ୍ରିୟ ରଖେ। ଠିକ୍ ଅଛି, ତେବେ ଏତେ ସବୁ ଆଲୋଚନା ପରେ ମୁଖ୍ୟ କଥା କ'ଣ? ଆମେ କେଉଁ କଥାଗୁଡ଼ିକୁ ମନେ ରଖିବା? ଚାଲନ୍ତୁ ଚାରିଟା ସରଳ ପଏଣ୍ଟରେ ଏହାକୁ ବୁଝିନେବା। ଏଇ ଚାରିଟା ସରଳ କଥା ମନେ ରଖିଲେ ଯଥେଷ୍ଟ। 1, ଆମ ଓଡ଼ିଆ ଘରର ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବା। 2, ପିଲାମାନଙ୍କର ଭଲ ନିଦ ଉପରେ ଗୁରୁତ୍ୱ ଦେବା। 3, ତାଙ୍କୁ ଖେଳିବାକୁ ଦୌଡ଼ିବାକୁ ପ୍ରୋତ୍ସାହିତ କରିବା। ଆଉ 4, ବଜାରର ପ୍ୟାକେଟ୍ ଜିନିଷ ଯେତେ ସମ୍ଭବ କମ୍ କରିବା। ପୁରା ଆଲୋଚନାର ସାରାଂଶ ହେଉଛି ଏଇ ଗୋଟିଏ କଥା। ପିଲାମାନଙ୍କର ଭଲ ମସ୍ତିଷ୍କ ସ୍ୱାସ୍ଥ୍ୟ ଆଉ ସ୍ମରଣ ଶକ୍ତି ପାଇଁ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱରେ ଭରପୁର ଗୋଟେ ସନ୍ତୁଳିତ ଖାଦ୍ୟ ଏକାନ୍ତ ଆବଶ୍ୟକ। ଏହାଠୁ ବଡ଼ ସତ ଆଉ କିଛି ନାହିଁ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଛାଡ଼ିଯାଉଛି। ଆଜି ଏତେ ସବୁ କଥା ଜାଣିବା ପରେ ପିଲାର ପରବର୍ତ୍ତୀ ଖାଇବାରେ କେଉଁ ଗୋଟିଏ ସରଳ ଆଉ ସ୍ୱାସ୍ଥ୍ୟକର ଜିନିଷ ଯୋଡ଼ାଯାଇପାରେ, ଟିକେ ଭାବିବା, କାରଣ ଗୋଟେ ଛୋଟ ପରିବର୍ତ୍ତନ ବି ବେଳେବେଳେ ବହୁତ ବଡ଼ ପ୍ରଭାବ ପକେଇଥାଏ। ଧନ୍ୟବାଦ।